ହରେ କୃଷ୍ଣ ଶ୍ରୀ ମଥୁରା ନଗରୀ ଆଜିର ପ୍ରସଙ୍ଗ ହେଉଛନ୍ତି ବିଶ୍ରାମ ତୀର୍ଥ ଏହି ବିଶ୍ରାମ ତୀର୍ଥରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସକୁ ବଧ କଲେ ସେ ଆସି ବଧ କରିସାରିବା ପରେ ଆସି ଏହି ବିଶ୍ରାମ ତୀର୍ଥରେ ସେ ବିଶ୍ରାମ କରିଥିଲେ ସେଥିପାଇଁ ଏହାକୁ ବିଶ୍ରାନ୍ତି ତୀର୍ଥ ବା ଗତଶର୍ମ ତୀର୍ଥ ବୋଲି କୁହାଯାଏ ଭଗବାନ ଶ୍ରୀ ଗୌର ସୁନ୍ଦର ମଥୁରାକୁ ଆଗମନ କରି ପ୍ରଥମେ ଏହି ବିଶ୍ରାମ ତୀର୍ଥରେ ସ୍ନାନ ଲୀଳା ପ୍ରଦର୍ଶନ କରି ଜନ୍ମସ୍ଥାନରେ ଶ୍ରୀକେଶବଦେବଜୀଉଙ୍କୁ ଦର୍ଶନ କରିଥିଲେ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା ସତର ଶହେ ଛପନ ମଥୁରା ଆସିଆ କହିଲା ବିଶ୍ରାମ ତୀର୍ଥ ସ୍ନାନ ଜନ୍ମସ୍ଥାନ କେଶବ ଦେଖି କରିଲା ପ୍ରଣାମ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ବିଶ୍ରାମତୀର୍ଥରେ ଅଦ୍ଭୁତ ବିଳାସ କରିଥିଲେ ସ୍କନ୍ଦପୁରାଣ କୁହନ୍ତି ତ୍ର ତୀର୍ଥଙ୍ଗ ମହାରାଜ ବିଶ୍ରାନ୍ତି ଲୋକ ବିଶୃତ ଭ୍ରମିତ୍ଵ ସର୍ବତୀର୍ଥାନୀ ବିଶ୍ରାନ୍ତି ଯନ୍ତି ଶାଶ୍ୱତୀ ହେ ମହାରାଜ ମଥୁରାରେ ଲୋକ ପ୍ରସିଦ୍ଧ ବିଶ୍ରାମତୀର୍ଥ ବିରାଜିତ ଯେଉଁଠାରେ ଲୋକ ସର୍ବତୀର୍ଥ ଭ୍ରମଣ କରି ନିତ୍ୟ ବିଶ୍ରାମ ଲାଭ କରନ୍ତି

ସଂସାର ମରୁ ସଂସାର କ୍ଲେଶ ବିଶ୍ରାନ୍ତିଦୁଣା ତ୍ର ତୀର୍ଥୀକୃତ ସ୍ନାନ ଜଚେଦ୍ୟୁତଙ୍ଗ ନର ସବସନ୍ତାପୂର୍ତ୍ତ କଳ୍ପତ ଏହାପରେ ଲୋକମାନେ ସଂସାର ମରୁଭୂମିରେ ବିଚରଣ ଜନିତ କ୍ଲେଶରୁ ବିଶ୍ରାମ ପଦ ପାପ ବିନାଶନ ବିଶ୍ରାନ୍ତି ତୀର୍ଥ ନାମକ ଯେଉଁ ତୀର୍ଥ ବିରାଜିତ ଯେଉଁ ବ୍ୟକ୍ତି ଏଠାରେ ସ୍ନାନ କରି ଅଚ୍ୟୁତଙ୍କର ଦର୍ଶନ କରନ୍ତି ସେ ସଂସାର ତାପରୁ ମୁକ୍ତ ହୋଇ ଅମରତ୍ୱ ଲାଭ କରନ୍ତି ବିଶ୍ରାନ୍ତି ତୀର୍ଥର ଅନେକ ଫଳଶ୍ରୁତି ପୁରାଣମାନଙ୍କରେ ଦେଖିବାକୁ ମିଳେ ଗୁରୁ ବୈଷ୍ଣବ ସେବନ୍ମୁଖ ହୋଇ ଏହି ସ୍ନାନରେ ସ୍ନାନ କଲେ ଭକ୍ତି ବିଘ୍ନ ସମୂହର ବିଶ୍ରାମ ଲାଭ ଘଟିଥାଏ ଏହି ଘାଟରେ ପ୍ରତ୍ୟ ସନ୍ଧ୍ୟାରେ ଶ୍ରୀଯମୁନା ଦେବୀଙ୍କର ଆରତି ହୁଏ ଏଠାରେ ଏକ ଛୋଟ ମନ୍ଦିରର ଅଭ୍ୟନ୍ତରରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଉ ମୁକୁଟ ବିରାଜମାନ ଅଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ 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 କୃଷ୍ଣ